ନିର୍ବାଚନ ପୂର୍ବରୁ ଜୋର ହେଲାଣି ଚଟଣୀରେ ଫଳକ ରାଜନୀତି। ଦେଖନ୍ତୁ ରାସ୍ତା ନିର୍ମାଣ ପାଇଁ ଲାଗିଛି ଫଳକ। ଫଳକରେ ରହିଛି ଜଟଣୀ ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟଙ୍କ ନାଁ। ଆଉ ଏବେ ଏ ଦୃଶ୍ୟ ଦେଖନ୍ତୁ, ବିଧାୟକ ସୁରେଶ ରାଉତରାୟଙ୍କ ସମର୍ଥକ ଫଳକରୁ କଳା ମାରୁଛନ୍ତି। ପୂର୍ବତନ ବିଧାୟକଙ୍କ ନାଁ ଖୋର୍ଦ୍ଧା ଜଟଣୀ ବ୍ଲକ ପଦନପୁର ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟର ସୂଚନା ଫଳକକୁ ନେଇ ଦେଖାଦେଇଛି ବିବାଦ। ସୂଚନା ଫଳକରେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ନାମ ନଥିବା ଓ ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟଙ୍କ ନାମ ଲେଖା ହେବାକୁ ନେଇ ଗ୍ରାମବାସୀ ବିରୋଧ କରିଛନ୍ତି। ଗ୍ରାମବାସୀ ଓ ନିର୍ବାଚିତ ପ୍ରତିନିଧି ଏହାକୁ ବିରୋଧ କରିବା ସହିତ ଉଦ୍ଘାଟନ ପୂର୍ବରୁ ପୂର୍ବତନ ବିଧାୟକଙ୍କ ନାଁ ଉପରେ କଳା ରଙ୍ଗ ପଡ଼ିଥିଲେ। ସେପଟେ ବିଜେଡି ସମର୍ଥିତ ପଦନପୁର ସମିତି ସଭ୍ୟ ପ୍ରିୟରଞ୍ଜନ ନାୟକ ପହଞ୍ଚି କିରୋସିନରେ ପୂର୍ବତନ ବିଧାୟକଙ୍କ ନାଁ ଉପରେ ଲାଗିଥିବା କଳା ଦାଗକୁ ପୋଛିବା ସହ ସରପଞ୍ଚଙ୍କ ନାମକୁ ଫଳକରୁ ଲିଭାଇଥିଲେ। ଆମେ ନାଇଜର କ୍ୟାମ୍ପସରେ ପ୍ରଥମେ ଆମେ ବିରୋଧ କରୁଥିଲୁ, ଆମ ସହିତ ସରପଞ୍ଚ ମହୋଦୟ ବି ଅଭିଯୋଗ ବିରୋଧ କରିଥିଲେ। କ୍ୟାମ୍ପସ ଭିତରେ ଗେଟ୍ ଭିତରେ ବି ଅଭିଯୋଗ କରିଥିଲୁ। ସେଠିକି କୌଣସି ନା ବିଭୂତି ବାବୁ ନା ଆମର ଜିଲ୍ଲା ପରିଷଦ ଯେ ସଭାପତି ଅଛନ୍ତି ଶ୍ରୀମତୀ କି ଛୋଟରାୟ, ସିଏ ବି ନଥିଲେ ଆମ ସହିତ ବିରୋଧ କରନ୍ତା, କିନ୍ତୁ ସରପଞ୍ଚ ବିରୋଧ କରିଛନ୍ତି, ନାୟକ ସରପଞ୍ଚ ବିରୋଧ କରୁଛନ୍ତି। ଆମେ ବିରୋଧ କରିବା ସତ୍ତ୍ୱେ ଆମର MLA ଯେହେତୁ ଆମ ପଞ୍ଚାୟତର ମୁଖ୍ୟ, ତାଙ୍କ ନାଁ ନାହିଁ, ଇଏ ବିଭୂତି ବାବୁଙ୍କ ନାଁ ଅଛି, ଆମେ ସେଥିଯୋଗ ବିରୋଧ କରୁଛୁ। କାହା ନାଁ ବିରୋଧ? ବିଭୂତି ବାବୁଙ୍କୁ ଆମେ ବିରୋଧ କରୁଛୁ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଜଟଣୀ ନାଇଜରରେ ନିର୍ମାଣ ହେବାକୁ ଥିବା କ୍ୟାନ୍ସର ହସ୍ପିଟାଲ ପାଇଁ ପଞ୍ଚାୟତକୁ ସରକାର 2 କୋଟି ପ୍ରଦାନ କରିଛନ୍ତି। ସେଥିରେ ଗ୍ରାମବାସୀ ସରପଞ୍ଚ ଓ ବିଧାୟକଙ୍କର ହାତ ରହିଛି। ସୂଚନା ଫଳକ ବଦଳାଇ ପୁଣି ଥରେ ନୂଆ ଫଳକ ଲଗାଇବାକୁ ଦାବି କରିଛନ୍ତି ଗ୍ରାମବାସୀ। ଫଳକଟିକୁ ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।